ଆଜି ଆପଣମାନେ ଦେଖିବେ, ଯାଜପୁରରେ ବହୁତ ଗୁଡ଼ା ଘରେ ଆମର ଟ୍ୟୁବୱେଲ୍ରେ ପାଣି ସେମାନେ ବ୍ୟବହାର କରୁଛନ୍ତି। ତାକୁ ଆମେ କେମିତି କ୍ଲୋରିନେସନ୍ କରିବା, ଆମ ଡିପାର୍ଟମେଣ୍ଟର ଫ୍ୟାକଲ୍ଟି ମାନେ ଆପଣଙ୍କୁ ବୁଝେଇକି ଭିଡ଼ିଓ ମାଧ୍ୟମରେ ଦେଖେଇବେ। ପ୍ରଥମେ ଯେଉଁ ଜାଗାରେ ନଳକୂଅ ଡିସଇନଫେକ୍ସନ୍ କରାଯିବ, ସେହି ଜାଗାରେ କେତେଟା ଜିନିଷ ଥିବା ଆବଶ୍ୟକତା, ଯେପରିକି 2ଟି ବାଲ୍ଟି, ଗୋଟିଏ ମଗ୍, ଗୋଟିଏ ଛଣା, ଗୋଟିଏ କାହାଳି ବା ଫୁଲରି, ଗୋଟିଏ ଡଙ୍କି, 40 ଫୁଟର ଗୋଟେ ପାଇପ୍ ଏବଂ ଦିଆସିଲି ଖୋଳ। ଆମେ ପ୍ରଥମେ ପହଞ୍ଚିଲେ କୌଣସି ଜାଗାରେ ପ୍ରଥମେ ଆମେ କ୍ଲୋରିନ୍ର ଏକ ସଲ୍ୟୁସନ୍ ବନେଇବା। ତାହା ବନେଇବା ପାଇଁ ପ୍ରଥମେ 40 ଗ୍ରାମ ବ୍ଲିଚିଂ ପାଉଡ଼ର ନେବା ଦିଆସିଲି ଖୋଳ ସାହାଯ୍ୟରେ ଏବଂ ତାହାକୁ ଗୋଟେ ମଗରେ ପେଷ୍ଟ ବନେଇବା। ପେଷ୍ଟ ବନେଇ ସାରିଲେ ମଗରୁ ତାହାକୁ ଏକ ବାଲ୍ଟିରେ ଢାଳିଦେବା ଏବଂ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦ୍ୱିତୀୟ ଷ୍ଟେପ୍ରେ ଆମେ ଖୋଲିବା ନଳକୂଅକୁ। ନଳକୂଅକୁ ଖୋଲା ହେବ ପୁରା ଏବଂ ତାପରେ ତା ଭିତରେ ଏକ 40 ଫୁଟ ପାଇପ୍ଟାକୁ ପୁରାଯିବ। 40 ଫୁଟ ପାଇପ୍ ପୁରା ହେଲା ପରେ ତା'ର ମୁହଁରେ ଏକ କାହାଳି ବା ଫୁଲରି ଲଗାଯିବ। ବର୍ତ୍ତମାନ ଯେଉଁ ପାଣିଟାକୁ ଆମେ ରଖିଥିଲେ ବାଲ୍ଟି ଭିତରେ, ତାକୁ ଏକ ନୂତନ ବାଲ୍ଟିରେ ଛଣା ହେବ, ଯେଉଁଥିରେ କେବଳ ତା'ର ଛଣା ସୁପରନେଟାଣ୍ଟକୁ ନିଆଯିବ। ବର୍ତ୍ତମାନ ସେହି ଛଣା ଯାଇଥିବା ପାଣିଟାକୁ ଆମେ ଏକ ମଗ ସାହାଯ୍ୟରେ କାହାଳେ ଫୁଲରି ଦେଇ ନଳକୂଅ ଭିତରକୁ ଛାଡ଼ିବା। ତାହାକୁ ପୁରା ଶେଷ ହେବା ପର୍ଯ୍ୟନ୍ତ ଢାଳିବା। ବର୍ତ୍ତମାନ ହେଇସାରିଲା ପରେ ପାଇପ୍ଟାକୁ କାଢ଼ିଦେବା ଏବଂ ଆମେ ନଳକୂଅଟାକୁ ବନ୍ଦ କରିଦେବା। ତାପରେ ଏହାକୁ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, ତାକୁ ବ୍ୟବହାର କରିବା ନାହିଁ ଏବଂ ତା ପରଦିନ ଯେବେ ବ୍ୟବହାର କରିବା, ପ୍ରଥମ 10ରୁ 15 ମିନିଟ୍ କେବଳ ଚାପାକଳକୁ ମାରିକି ତା ପାଣି ସବୁ ବାହାର କରିଦେବା। ବର୍ତ୍ତମାନ ତାହା ପାନୀୟ ଉପଯୋଗୀ ଅଟେ।